ଖୁଦୁରୁକୁଣୀ ଓଷା ଫନି ଗୀତ ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ଆସିଲା ଓଷା ଭାଲୁକୁଣୀ ନାରୀ ସାଜିବେ ଚୋରଣୀ କରିବେ ଫଳ ଫୁଲ ନାଶ ମିଛରେ ରହିବେ ଉପବାସ ଭକ୍ତିରେ ରହିବ ନିଧ୍ୟାନ ସେଲ୍ଫି ନେବେ ସେ ଘନ ଘନ ମାଆଙ୍କୁ ଦେଇ ଚୋରି ମନ୍ଦାର ମାଗିବେ ଚାକିରିଆ ବର ଏମିତି ପାଞ୍ଚ ପାଳି ପରେ ମଦ ପିଇବେ ଧୀରେ ଧୀରେ ନାଚିବେ ଡିଜେର ତାଳରେ ମାଆଙ୍କୁ ଭସାଇ ନଦୀରେ।